ଏ ମାଛ ବାଲା ଏ ରୋହି ମାଛ କିଲୋ କେତେ ନଉଛୁ? ଆଜ୍ଞା ଏଇଟା ପୁରା ତାଜା ମାଛଟା ବା ରେଟ୍ 220 ଟଙ୍କା ଅଛି। କଣ କହିଲୁ 220? ପାଖରେ ସୁଧୁରିଆ ଦବୁ 180 ଟଙ୍କା କିଲୋ, ତମର 220? 180 ଦବୁ ଦେ ନହେଲେ ନାହିଁ। ଆଜ୍ଞା ପାଖଡ ସୁଧୁରିଆ ଗଦିର ଇଏ ବରଫ ଦିଆ ମାଛ ନୁହଁ। ଆଜି ସକାଳେ ନଈରୁ ଜାଲ ପକେଇ ଧରିଥିଲି। ପରିଶ୍ରମର ମୂଲ୍ୟଟା ତ ଦିଅନ୍ତୁ। 10 ଟଙ୍କା କାଟିଲେ ଚଳିବ। ଆପଣ ଯଦି ଏକାଥରେ 180 ଟଙ୍କା ଦେବେ ମୁଁ ତାହେଲେ ଆଉ ଲାଭ କଣ କରିବି? ରଖ ପରିଶ୍ରମ 180 ଦବୁ ଦେ ନହେଲେ ମୁଁ ଯାଉଛି। କଣ ହେଲା ବାବା ଦରଦାମ କାଇଁ କରୁଛୁ? ଦେଖିଲୁ ଶିବ ତୁ ମାଛ ଲାଗି ଅଧିକା ରେଟ୍ କହୁଛୁ। ବାବା କାଲି ଆମେ ବଡ ହୋଟେଲରେ ଖାଇଲୁ, 300 ଟଙ୍କା ଦେଲୁ, ପୁଣି 50 ଟଙ୍କା ଟିପ୍ସ ଦେଲୁ। କାହିଁ ସେଠି ତ ରେଟ୍ କମେଇବାକୁ କହିଲୁନି? ହେ ସେଠି ବଡ ବଡ ହୋଟେଲ, ସେଠି କଣ ରେଟ୍ କଟାଯାଏ? ଆରେ ସେଇଟା ହିଁ ଭୁଲ। ବଡ ବଡ ହୋଟେଲରେ ତମେ ଠିକ ପଇସା ଦେଇ ଖାଉଛ, ଆଉ ଗରିବ ଦୋକାନୀ ଯିଏ ପରିଶ୍ରମ କରି ଭଲ ଜିନିଷ ଆଣି ଦବ ତମେ ତାଙ୍କ ସହିତ 20 ଟଙ୍କା 30 ଟଙ୍କା କଜିଆ କରୁଛ। ଆରେ ତାଙ୍କୁ ତାଙ୍କ ପରିଶ୍ରମ ମୂଲ୍ୟ ଦିଅ, ସେମାନେ ବହୁତ ଖୁସି ହେବେ। ତୁ ଠିକ କରି ସାଙ୍ଗ, ଆମେ କେବେ ଛୋଟ ଦୋକାନ ସାଙ୍ଗରେ ଦରଦାମ କରୁ। ମାଛ ଭାଇ ମତେ କ୍ଷମା କରିଦିଅ, ମୋ ମାଛ ଭଲ, ତେଣୁ ତମ ମାଛର ଉଚିତ ମୂଲ୍ୟ ପାଇବା ଦରକାର। ଧନ୍ୟବାଦ ଆଜ୍ଞା। ଆପଣଙ୍କ ଭଳି ସବୁ ଲୋକ ଯଦି ଏମିତି ବୁଝିଥିବେ ତାହେଲେ ଆମ ଭଳି ଗରିବ ଦୋକାନୀ ମାନେ ଦି ଓଳି ଦି ମୁଠା ଶାନ୍ତିରେ ଖାଇ ଖୁସିରେ ରହିପାରିବେ।